କାମାକ୍ଷାନଗର ଏନ୍ଏସି 10 ନମ୍ବର ୱାର୍ଡରେ ଅଗ୍ନିକାଣ୍ଡ ଘଟି ଜଳିଗଲା ତିନି ବଖରା ଘର। ଆଜି ଅପରାହ୍ନ ସମୟରେ ଶ୍ରୀକାନ୍ତ ନାଥ ଓ ଟିକିଲି ନାଥଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା, ଫଳରେ ତିନି ବଖରା ଘର, ଘରର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ଜାରି ରଖିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କାମାକ୍ଷାନଗରରୁ ଫନିଭୂଷଣଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।